शुभ सकाळ पिलामाने शुभ सकाळ तमाने समस्त ଭଲ ଅଛ ଯେତେବେଳେ ଖାଇକି ଆସିଛଟି ହଁ ତାହେଲେ ଆମେ ଆଜି କଣ ପଢିବା କହିଲ ପଞ୍ଚ ଇନ୍ଦ୍ରିୟ କଣ ପଢିବା ପଞ୍ଚ ଇନ୍ଦ୍ରିୟ ବିଷୟରେ ଆମେ ଆଜି ଜାଣିବା ଠିକ ଅଛି ଆମର କେତେଟା ଇନ୍ଦ୍ରିୟ ଅଛି ପାଞ୍ଚଟା କେତେଟା ଇନ୍ଦ୍ରିୟ ଅଛି ପାଞ୍ଚଟା ଦେଖ ପିଲେ ଆଖି କାନ ନାକ ଜିଭ ଚର୍ମ ଆଖି କାନ ନାକ ଜିଭ ଚର୍ମ କେତେଟା ଇନ୍ଦ୍ରିୟ ଆମର ଅଛି ପାଞ୍ଚଟା କେତେଟା ଇନ୍ଦ୍ରିୟ ଅଛି ଦେଖ ପିଲେ ମୁଁ ପିଲାଟି ଦେଖୁଛି ଏଇଟା କଣ ଆଖି କାନ ନାକ ଜିଭ ଜିଭ ଦେଖି ଦିଅ ଏଇଟା କଣ ଏଇଟା ଦେଖ ତା ଏଇଟା କଣ ଚର୍ମ ଏଇଟା କଣ ତାହେଲେ ଆମେ କେତେଟା ଇନ୍ଦ୍ରିୟ ଜାଣିଲେ ଆମର କେତେଟା ଇନ୍ଦ୍ରିୟ ଅଛି ପାଞ୍ଚଟା ଝିଅ କେତେଟା ଇନ୍ଦ୍ରିୟ ଅଛି ପାଞ୍ଚଟା ମନେ ରହିଲା ତାହେଲେ ପିଲାମାନେ ଆମେ ଆଜି ପଞ୍ଚ ଇନ୍ଦ୍ରିୟ ବିଷୟରେ ଜାଣିଲେ ସମସ୍ତେ ମନେ ରଖିବ ଆମର କେତେଟା ଇନ୍ଦ୍ରିୟ ଅଛି ପାଞ୍ଚଟା ଠିକ ଅଛି ସମସ୍ତେ ମନେ ରଖି ଆସିବ।